ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବହୁତ ଗୁଡ଼ିଏ ଭଲ କଥା କହିବାକୁ ଆସିଛି। କଥାଟା, ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିଲେ ଜାଣିପାରିବେ ଯେ ମୁଁ କ'ଣ କହିବାକୁ ଚାହୁଁଛି ଆଉ ଦୁନିଆକୁ କ'ଣ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କୁ ପୁନର୍ବାର happy new year, happy happy new year. 2025 ଆପଣ ସମସ୍ତଙ୍କର ଜୀବନରେ ସୁଖ ହିଁ ଭରିଦେଉ। ଚାଲନ୍ତୁ ଷ୍ଟାର୍ଟ କରିବା କଥାଟା। 2025 ଯେଉଁ ଆସିବ, ତା ପାଇଁ ଗୋଟେ ଜିରୋ ନାଇଟ୍ ସେଲିବ୍ରେଟ୍ ହୁଏ। ଗୋଟେ ଭିଡ଼ିଓ ଦେଖୁଥିଲି ଗୋଟେ ପ୍ରସିଦ୍ଧ ଚ୍ୟାନେଲ, ନ୍ୟୁଜ୍ ଚ୍ୟାନେଲରେ। ନ୍ୟୁଜ୍ ଚ୍ୟାନେଲଟି ହେଉଛି ପ୍ରତିଦିନ। ସେ ଆସିଥିଲା ଗୋଟେ ଭିଡ଼ିଓ ଯେ ଗୋଟେ ମଦୁଆ ରାସ୍ତାରେ ଯିବା ସମୟରେ ତାକୁ କେତେ ଗୁଡ଼ିଏ ସାମ୍ବାଦିକ ଘେରି ଗୋଟେ କୋଶ୍ଚିନ୍ କରିଥିଲେ, ଆପଣ କ'ଣ ମାନେ ଫାଇନ୍ ଦେଇକିରି ମଧ୍ୟ ମଦ ପିଇବେ କି? ମଦୁଆଟି ତାର ଆନ୍ସର ଦେଇଥିଲା ଯେ ହଁ, ମୁଁ ଫାଇନ୍ ଦେଇକିରି ମଦ ପିଇବି। ଆପଣ କ'ଣ ପାଇଁ ଯେ ମଦ କାଉଣ୍ଟର ଖୋଲିଛନ୍ତି? ଆପଣ ଯଦି ଖୋଲିଛନ୍ତି ମଦ କାଉଣ୍ଟର, ତ ମୁଁ ମଦ ପିଇବାରେ କ'ଣ ଅସୁବିଧା ଅଛି? ଠିକ ଅଛି, ଏଇ କଥାଟା ମୁଁ ଗୋଟେ 5 ମିନିଟ ବସିକିରି ନିରଳରେ ଭାବିଲି ଯେ ଏ କଥାଟାର ବହୁତ, ମଦୁଆ ହେଲେ କ'ଣ ହେଲା, ବହୁତ ଗୋଟେ ଦାମୀ କଥାଟେ କହିଲା। ଆମ ସରକାର କେତେ ବଡ଼ ମାନେ ଗୁରୁ ଦାୟିତ୍ୱ ନେଉଛନ୍ତି। କ'ଣ ଗୁରୁ ଦାୟିତ୍ୱ ନା, ଗୋଟେ ମଦୁଆ ମରିଗଲେ ବଡ଼ ଟେନସନ। ସରକାର ବହୁତ ଟେନସନରେ ରହୁଛି ଯେ ଗୋଟେ ମଦୁଆଟେ ନ ମରୁ ଏ ରାଜ୍ୟରୁ, ଏ ଦେଶରୁ, ଏ ଜିଲ୍ଲାରୁ। ସହସ୍ର ଚାଷୀ କିନ୍ତୁ ମରିଯାଆନ୍ତୁ, ସହସ୍ର ଚାଷୀ ମରିଯାଆନ୍ତୁ, କିନ୍ତୁ ମଦୁଆ ନ ମରୁ। ସେଇଥିପାଇଁ ତ ସେ ଆଇନ ତିଆରି କରିଛନ୍ତି ଯେ ମଦୁଆ ଯଦି ରାସ୍ତାରେ ମଦ ପିଇକିରି ଗାଡ଼ି ଚଲାଏ, ତେବେ ଫାଇନ କାଟ। ଦେଶରୁ ବଡ଼ ଟେନସନ ନା, ଯଦି ରାଜ୍ୟରୁ ଗୋଟେ ମଦୁଆ ମରିଯାଉଛି। ଚାଷୀ ମରିଯାଆନ୍ତୁ। ଏଇ ଲଗାଣ ବର୍ଷାରେ ଓଡ଼ିଶାରୁ କେତେ ଜଣ ଚାଷୀ ଯେ ଆତ୍ମହତ୍ୟା କଲେ, ତାର ହିସାବ ନାହିଁ। କାଗଜପତ୍ରରେ ମାତ୍ର 4-5 ଜଣ ହେଇଥିବେ, କିନ୍ତୁ ବିନା କାଗଜପତ୍ରରେ ସହସ୍ର ଚାଷୀ ମରିଛନ୍ତି। ତାହା ପ୍ରତି ସରକାରର ମାନେ ଦୃଶ୍ୟ ନାହିଁ। କିନ୍ତୁ ଗୋଟେ ମଦୁଆ ମରିଯିବ, ବଡ଼ ଟେନସନ, ଫାଇନ କାଟ। କୋଉ ବାବଦରେ ହେଲେ ସେମିତି ଜନତାଠୁ ଲୁଟ, ଟଙ୍କା ଲୁଟ, ଜନତାଠୁ ଟଙ୍କା, ଯେକୌଣସି ଉପାୟରେ ମଧ୍ୟ ଜନତାଠୁ ଟଙ୍କା ଲୁଟ। ମୁଁ କ'ଣ କହିବାକୁ ବୁଝୁ ମାନେ ଚାହୁଁଛି, ଆପଣମାନେ ବୁଝିପାରୁଛନ୍ତି ତ? ମଦୁଆ ନ ମରୁ, ଚାଷୀ ମରିଯାଉ, ହଜାର ହଜାର ଚାଷୀ ଏଠି ମରିଯାଆନ୍ତୁ, କିନ୍ତୁ ମଦୁଆ ମରୁନି। ମଦୁଆ ମରିଗଲେ ଦେହ ଖରାପ ହେଇଯିବ ମୋର, ସରକାର ଚାହୁଁଛି। ଯେତେବେଳେ ବିରୋଧୀରେ ଥିଲେ ଏମାନେ, ଏଇ ତ ବର୍ଷ ଆସିଛନ୍ତି ମାନେ ଶାସନକୁ, ଏଇ 2024 ବର୍ଷ ଗୋଟେ ସେମାନଙ୍କ ପାଇଁ ଗୋଟେ ଲକି ବର୍ଷ ସାବ୍ୟସ୍ତ ହେଇଛି। ବିଜେପି ମାନଙ୍କ ପାଇଁ ଶାସନକୁ ଆସିଛନ୍ତି ପ୍ରଥମ ଥର ପାଇଁ, ସଂଖ୍ୟାଗରିଷ୍ଠତା ହାସଲ କରିକିରି ସରକାରରେ ବସିଛନ୍ତି। ଯେତେବେଳେ ବିରୋଧୀରେ ଥିଲେ, ବହୁତ ଖାଲି ମାନେ ବଡ଼ ବଡ଼ ଡାଇଲଗ ମାରିଦଉଥିଲେ, ଏଇ ସରକାର କ'ଣ କରୁଛି, ଏଇ ସରକାର କ'ଣ କରୁଛି। ତମେ ତ, ସେ ସରକାର ତ କିଛି କରିପାରିଲାନି ବୋଲି ତମମାନଙ୍କୁ ଜନତା ସାହାଯ୍ୟ ମାନେ ଭୋଟ ଦେଇକିରି ଆଣିଲେ ଶାସନ ଗାଦିକୁ। ତମେ କ'ଣ କର? ତମେ ଖାଲି କହୁଛ, "ସିଏ କିଛି କରୁନି, ସିଏ କିଛି କରୁନି।" କ'ଣ କିଛି କରୁନି? କିଛି କରୁନି, ତମେ କର। ସେମାନେ ତ କିଛି କରିପାରିଲେନି। ସବୁ କଥାରେ ଖାଲି ଗୋଟେ ଡାଇଲଗ ଅଛି, 24 ବର୍ଷ, 24 ବର୍ଷ, 24 ବର୍ଷ। ସେ କଥା ଯାହା ହେଲାଣି ତାକୁ ଛାଡ଼। ତମେ ଏବେ କ'ଣ କରୁଛ ଭଲ କାମ, ସେ କର। କାରଣ ଲୋକ ବଡ଼ ଚାଲାକ, ଲୋକ ବଡ଼ ଚାଲାକ। ସେମାନେ କିଛି କରିପାରିଲେନି ବୋଲି ତମକୁ ଏବେ ଭୋଟଟା ଦେଲେ। ତମେ ଯଦି କିଛି ନ କରିପାରିବ, ତମକୁ ହେଲେ ସେମିତି ରାଜ ରାସ୍ତାରେ ଆଉଥରେ ବସେଇ ଦେବେ, ତମକୁ ମଧ୍ୟ ଶାସନରୁ ବାହାର କରିଦେବେ। ଭୋଟର ବଡ଼ ଚାଲାକ, ଏଇଟା ବୁଝନ୍ତୁ। ଏଇ ସରକାର ଗୋଟେ କଥା ଡାଇଲଗ ଶିଖିଛନ୍ତି, 24 ବର୍ଷ ହେଲା କିଛି କରିନାହାନ୍ତି, କିଛି। ଆଚ୍ଛା, ଆଉ ଗୋଟେ କଥା କହୁଛି, ମୋ ଜ୍ଞାନ ଅନୁସାରେ ମୁଁ କହୁଛି। ସେମାନେ ଶୀତଳ ଭଣ୍ଡାର ନ କରି ମଧ୍ୟ 20 ଟଙ୍କାରେ ମାନେ ଆଳୁ କେଜି ଦଉଥିଲେ। କିଛି ନ କରି ମଧ୍ୟ 20 ଟଙ୍କାରେ ଆଳୁ କେଜି ଦଉଥିଲେ। ତମେ ତ ସବୁ କିଛି କରିକିରି ଆଳୁ କେଜି 35 ଟଙ୍କା କରିଦେଲଣି, 40 ଟଙ୍କା କରିଦେଲଣି। ସେମାନେ ଦୁର୍ନୀତି କରିଗଲେ ଯେମିତି ଆଳୁ 20 ଟଙ୍କା ଦଉଥିଲେ। ଯୋଉ ବାବଦରେ କରୁଛନ୍ତି କରନ୍ତୁ, ସାଧାରଣ ଜନତା ତ ଆଳୁ କେଜି 20 ଟଙ୍କା ଦେଇକି କିଣି ପାରୁଥିଲା ନା? ଯେକୌଣସି we ହେଉଛି ହଉ, ତମେ ସେ ୱେଟା ଆପଣ କ'ଣ ନା ଗୋଟେ ଡାଇଲଗ 24 ବର୍ଷ ହେଲା କିଛି କରିନି ସରକାର, କିଛି କରିନି ସରକାର। ସେମାନେ ତ ଯାହା କରୁଥିଲେ, ଯାହା ଜିନିଷ କରୁଥିଲେ, ତମମାନେ ତ ମଧ୍ୟ ଡିଟୋ ସେମ୍ ଟୁ ସେମ୍ କରୁଛ, କିଛି ନାହିଁ। କପି ସରକାର ତମେ ହେଲ, ମୋ ମତରେ ଗୋଟେ କପି ସରକାର। ସେମାନେ ଦୁର୍ନୀତି କରିକି ରଙ୍ଗ ଖାଲି ବଳୁ ଚାଲିଥିଲେ, ତମେ ହେଲେ ସିନା ଆସିଲ ଦୁର୍ନୀତି କରି ରଙ୍ଗ ବୋଳିଆ ଚାଲିଲେ। ସେ ଫଲ୍ସ ବିଲ୍ କରିବା ଚକ୍କରରେ ତମେ ମାନେ ମଧ୍ୟ ରହୁଛ। ନିଜକୁ ପରିବର୍ତ୍ତନ କର। ବିରୋଧରେ ଥିଲା ସମୟରେ ଯେଉଁ ଆବାଜ ଉଠଉଥିଲ, ସେଇ ଆବାଜକୁ ବର୍ତ୍ତମାନ ସର୍ବସାଧାରଣ ପାଇଁ ଉଠ। ସରକାରରେ ରହିକିରି ମଧ୍ୟ ଆଳୁ କିଲୋ ଯେତେବେଳେ ମାନେ 25 ଟଙ୍କା ହେଇଯାଇଥିଲା, ସେଇ ଗଭର୍ଣ୍ଣମେଣ୍ଟ ସମୟରେ ତମେ ଆଳୁ ବେକରେ ପକେଇକିରି, ଏଇ ଯୋଗାଣ ମନ୍ତ୍ରୀ ଆଳୁ ବେକରେ ପକେଇକିରି ହାଲ୍ଲା ବୋଲ କରୁଥିଲ। ଏବେ ଆଳୁ କେଜି 35 ହେଇଯାଇଛି, ତମେ କେତେ ବଡ଼ ବାହାସ୍ଫୋଟ ମାରିକିରି କହୁଛ କିଛି ହେଇନି, ରେଟ୍ ବଢ଼ିନାହିଁ, ବଢ଼ିବା ଦରକାର ହେଲେ ଆହୁରି କହୁଛ। ଆଉ ଗୋଟେ କଥା କ'ଣ, ତମେ ଗୋଟେ ଡାଇଲଗ ମାରିଦେଇଛ ଯେ ଆମେ ଦେଲୁ ଧାନ ବୋନସ 3100 ଟଙ୍କାରେ ବିକୁ କ୍ୱିଣ୍ଟାଲ କିଣିବୁ। କ'ଣ 31 କ'ଣ ମାନେ ଚଷାକୁ ତମେ କ'ଣ ଦାନ ଦଉଛ? ସମସ୍ତଙ୍କୁ ସେ ପୋଷୁଛି ଚଷା, ତମେ ତାକୁ ପୋଷି ପାରୁନ। ଧାନ ଉପରେ ମୁଁ ଗୋଟେ ଥର କହିବି, ଗୋଟେ ଆସିବି, ଗୋଟେ ଥର ଗୋଟେ ଭିଡ଼ିଓ କରିବି, ପକେଇବି, ସ୍ପେଶିଆଲ ଧାନ କଥା ନେଇକି, ଚଷା ମାନେ କୃଷକ କଥାକୁ ନେଇକି। ତୁମେମାନେ ଭଲ ଯଦି କାମ କରିବ, ଯେଉଁ ଭାବନା ନେଇକରି କହୁଛ ଯେ ଆମେ 50 ବର୍ଷ ଶାସନ କରିବୁ, ଯଦି ଭଲ କାମ କରିବ ତୁମେ 50 ବର୍ଷ ଶାସନରେ ରହିବ ଓଡ଼ିଶା ରାଜ୍ୟରେ। ନହେଲେ 5 ବର୍ଷରେ ଜନତା ତମକୁ ଚିହ୍ନି ଦେବେ, ଆଉ ଥରେ ପରିବର୍ତ୍ତନ କରିଦେବେ। ତେଣୁକରି ତୁଚ୍ଛା ଡାଇଲଗ ଛାଡ଼, ଲୋକମାନ ପ୍ରକୃତ କାମ କର। ହଁ, ତେବେ ଯାଇକିରି ଆପଣମାନଙ୍କୁ ସରକାରକୁ ଭଲ ମାନେ ଯେଉଁ ଦେଇଛନ୍ତି ଭୋଟ ଦେଇଛନ୍ତି ଜନତା, ସେମାନେ ଭାବିବେ ଯେ ଆମେ ଉଚିତ ଲୋକକୁ ଗୋଟେ ଭୋଟ ଦେଇଛୁ। ବୁଝିଲେ?